ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କେତେ ଦିନ ପରେ ମୋ ଠାକୁମା ଆମ ଘରକୁ ଆସିଛନ୍ତି ଆଉ ମୁଁ ବହୁତ ଖୁସି, କାହିଁକି ନା ମତେ ମୋ ଠାକୁମା ବହୁତ ଭଲ ପାଆନ୍ତି ଆଉ ହଁ, ମୁଁ ତାଙ୍କର ଅତି ଗେଲି ନାତୁଣୀ। ସେଇ ସମୟରେ ତିନୋଟି ପାର୍ସଲ ଆସି ପହଞ୍ଚିଯାଇଛି। ସେ ପାର୍ସଲରେ କଣ ଅଛି, ଚାଲନ୍ତୁ ଦେଖିବା। ଏଇ ପାର୍ସଲଟି ମୁଁ ମେସୋରୁ ଅର୍ଡର କରିଥିଲି। ଦେଖନ୍ତୁ, ଆ ଭିତରୁ ମେଞ୍ଚେ ଗୁଡ଼ିଏ ସକ୍ସ ବାହାରିଲା। କାହା ପାଇଁ? ମୋ ପୁଅ ପାଇଁ। କାହିଁକି ନା ତା ପାଦ ତଳେ ସକ୍ସ ସବୁ ଫାଟିଯାଏ। ସେଇ ରାଗରେ ମୁଁ ଏତେ ଗୁଡ଼ିଏ ସକ୍ସ ଅର୍ଡର କରିଦେଇଥିଲି। ଆଉ ଏଇ ପାର୍ସଲଟି ମୁଁ ଆମାଜନରୁ ଅର୍ଡର କରିଥିଲି। ଆକୁ ବି ମୁଁ ଆଗୁଆ ଚିରି ପକେଇଥିଲି। ଦେଖନ୍ତୁ, ତା ଭିତରୁ କେତେ ସୁନ୍ଦର ସିଲ୍କ ଶାଢୀ ଗୋଟେ ବାହାରିଲା। ଏଟା କେତେ ସୁନ୍ଦର ଗୋଲ୍ଡେନ କଲରର ହେଇଛି ଆଉ ତା ବର୍ଡର ରେଡ୍ କଲର ହେଇଛି। ଆ କମ୍ବିନେସନ ତ ମତେ ଭାରି ଭଲ ଲାଗିଲା। ସେଇ ଭିତରେ ମୁଁ ଅର୍ଡର କରିଦେଇଥିଲି ଆଉ ଗୋଟେ ପାର୍ସଲ। ଏଇ ବକ୍ସରେ ଦୁଇଟି ଟିଫିନ୍ ଅଛି। ସେଟା କେବଳ ମୁଁ ଜାଣିଛି, ଏମାନେ କେହି ଜାଣିନାହାନ୍ତି। ଦେଖୁନାହାନ୍ତି, ସେଇଥିପାଇଁ କେମିତି ଅନଉଛନ୍ତି ଆଉ କହୁଛନ୍ତି, "ଦିଦି, ଶୀଘ୍ର ଶୀଘ୍ର ଚିର, ତା ଭିତରେ କଣ ଅଛି ଆମେ ଦେଖିବା।" ମୁଁ କହିନି, "ହେଇ ପରା ଦୁଇଟି ଏଡେ ବଡ ବଡ ଟିଫିନ୍ ବାହାରିଲା।" ସେ କହୁଛନ୍ତି, "ଦିଦି, ଏଇ ଦିଟା ଟିଫିନ୍ ଏଇ ଏଡେ ବଡ ବକ୍ସ ଭିତରୁ ବାହାରିଲା ନା?" ମୁଁ କହିନି, "ଏଡେ ବଡ ବକ୍ସର ଦିଟା ଟିଫିନ୍ ବାହାରିଲାନି, ତା ଭିତରେ ଯେ କେତେ ସୁନ୍ଦର ସୁନ୍ଦର ଆହୁରି ଛୋଟିଆ ଛୋଟିଆ ବକ୍ସ ଅଛି। ଦେଖ, ଖୋଲି ଖୋଲି ଦେଖ।" ମୁଁ ଖୋଲିଲା ବେଳକୁ ମୋ ଗେଲିମା କହୁଛୁ, "ମାମା, ମତେ ଦିଅ, ମୁଁ ସ୍କୁଲ ନେମି।" ତାପରେ ମୋ ବାବା କହୁଛୁ, "ମାମା, ମତେ ବି ଦିଅ, ମୁଁ ସ୍କୁଲ ନେମି।" ଏ ଦି ଭାଇ ଭଉଣୀ ମତେ ତ ପୁରା ପାଗଳ କରିସାରିଲେଣି। କିନ୍ତୁ ଏ ପ୍ଲାଷ୍ଟିକର କ୍ୱାଲିଟି ବହୁତ ସୁନ୍ଦର ଆସିଥିଲା ଆଉ ଆ କଲର ମଧ୍ୟ ବହୁତ ବଢିଆ ଆସିଥିଲା। ମେସୋରେ ଯେମିତି ମୁଁ ଦେଖିଥିଲି, ସେମିତି ହିଁ ଆସିଥିଲା। ମତେ ତ ଭାରି ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ବାଏ।